ଏଥିରେ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଅଛି କ'ଣ ନା, ମୁଁ ଆଜି ଅଡ଼ିଏନ୍ସ ରିଟେନସନ୍ ଚେକ୍ କରୁଥିଲି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ଏଇ ଆମର ଦେହ ମାଛ ପାଚ ହେଲେ ବହୁ ରାନ୍ଧୁଛନ୍ତି, ବହୁ ଖୁଡ଼ି ସମସ୍ତେ ମିଶିକି ରାନ୍ଧୁଛନ୍ତି। ତୁ କ'ଣ ମାଛ ଖାଇବୁ ନା ଛତୁ ଖାଇବୁ? ହଁ କେଉଁଟା ଖାଇବୁ କହୁନୁ। ଛତୁ ଆମର ବର୍ତ୍ତମାନ ଚାଲିଛି ଅଟା ଚକଡ଼ା ନା, କେତେ ସମୟ ଲାଗିବ? ଟିକେ ପାଣି ହେଇଗଲା କ'ଣ କହୁଛୁ? ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଆଜି ହେଉଛି ଶୁକ୍ରବାର, ଆମ ଘରେ ଆଜି ମାଛ ହେଉଛି, କିନ୍ତୁ ଆମେ ଦୁଇ ଜଣ ତ ମାଛ ଖାଇବୁନି। ଦୁଇ ପ୍ରକାର ମାଛ ହେଇଛି, ନାଲି ପୋଳା ଗୋଟେ, ଆଉ ଗୋଟେ ହେଉଛି ବଡ଼ ମାଛ ଆଉ ଲୋପାମୁଦ୍ରା। କିନ୍ତୁ ଲୋପାମୁଦ୍ରା ମୁଁ ଆଉ ବାଇଆ ଆମେ ହେଉଛୁ ଭେଜିଟେରିଆନ୍, ତ ଆମେ ଖାଇବୁ ଛତୁ। ଆମ ପାଇଁ ଛତୁ ହେଉଛି, ଆଉ ବୋଉ ସେଠି ଡାକୁଛନ୍ତି କ'ଣ, ଏଇ ଟିକେ ଆଣେ ଟିକେ, ମୁଁ ମାଛ କରୁଛି ଦେଖା। ତ ଚାଲନ୍ତୁ ଦେଖିବା ବୋଉ ମାଛ କରୁଛନ୍ତି, ତା ପାଖକୁ ସିଧା ଯିବା, ମାଛ କରୁଛନ୍ତି ଦେଖିବା। ଆମର ମାଛ ଭଜା ସରିଲାଣି, ତରକାରୀଟା ହେଉଛି, ମସଲା କଷା ହେଉଛି। ଏଇଟା କେଉଁ ମାଛ ଯେଉଁ ଇଏଟା ନା? ଏଇଟା ବଡ଼ ମାଛ ରନ୍ଧା ହେବ, ଏଇ ମାଛ କଣ ନାଲି ପୋଳା ରନ୍ଧା ହେବ। ଦୁଇ ପ୍ରକାର ମାଛ ନା, ନାଲି ପୋଳା ବେସରା ହେବ, ଏଇଟା ଝୋଳ ହେବ। ଆମେ ଖାଇବୁନି କିନ୍ତୁ ସେ କରିକି ଖାଉଛନ୍ତି, ତା ମନ ଟିକେ ବି ଇଏ ହେଉନି ଯେ ଆମେ ଖାଉ। 8 ଦିନ 15 ଦିନ ଥରେ ଖାଇବା କଥା, ଆଉ ଆମେ ସେଠି ଖାଇବ। ତ ଏଇଠି ମାଛ ଥୁଆ ହେଇଛି, ତ ଏଇଟା ହେଉଛି ଭଜା ମାଛ। କେତେ କିଲେ? ଦେଢ଼ କିଲେ। ଦେଢ଼ କିଲେ ଏତିକି ଯାଉ? ଭାକୁର ନା ରୋହି? ରୋହି ମାଛ। ହଁ, ସେଇଟା କ'ଣ? ଭାକୁର ବଡ଼ ମୁଣ୍ଡ। ସେଇଟା କ'ଣ? ସେଇଟା ଏଇଟା ନାଲି ପୋହଳା, ଏଇଟା ଏଇଟା ନାଲି। ତାକୁ ଆରଥରେ ମିଶେଇକି ହେବ? ନାଇଁ ନାଇଁ, ସେ ଅଲଗା ହେବ। ତାକୁ ଏବେ ମସଲାଟା କଷୁଛନ୍ତି, ମସଲାଟା ଭଲ ଦେଖାହେଉଛି, ପୁରା ସୃଷ୍ଟି ଦେଖାହେଉଛି। ମାନେ ବେସରା କରିବେ କି? ନାଇଁ, ଝୋଳ ହେବ। ଝୋଳ ବେସରା ହେଉଛି ଏମିତି କଷା ହେବନି, ମସଲା ମସଲା ଆମର କଷା ହେଉଛି, ଝୋଳ ହେବ, ପାଣି ଦିଆ ହେବ। ତ ସେଠି ଆମ୍ବୁଲ ବି ଏଇ ଚକଡ଼ା ହେଇଥିବ, ଯେ ଆମ୍ବୁଲ ଦିଆଗଲେ ଏଇ ଦିଆହେଇଗଲା, ବିଲାତି ଦିଆହେଇଛି, ଆମ୍ବୁଲ ଦିଆହେବ, ବିଲାତି ଦିଆହେଇଛି, ଆମ୍ବୁଲ ଦିଆ ହେବ। ମାଛ ପାଚ ହେଲେ ବହୁ ରାନ୍ଧୁଛନ୍ତି, ବହୁ ଖୁଡ଼ି ସମସ୍ତେ ମିଶିକି ରାନ୍ଧୁଛନ୍ତି। ବହୁତ ଏଠି ରାନ୍ଧୁଛନ୍ତି ମାଛ, ଭିତରେ ଲୋପାମୁଦ୍ରା ବି ଛତୁ କରୁଛନ୍ତି। ଚାଲନ୍ତୁ ଦେଖିବା ଛତୁ ସେ କେମିତି କରୁଛନ୍ତି, କାରଣ ଆମେ ଭେଜିଟେରିଆନ୍ ଖାଇବୁ। ଭାଇଆ ବି ଖାଇବ ବୋଧେ ଭେଜିଟେରିଆନ୍? ଭାଇଆ ମାଛ ଖାଇବ? ନାଇଁ, ମନା କରୁଛି। ଭାଇ ଏବେ ଅଛି, ସ୍କୁଲ ଯାଇନି ଆଜି, ଭାଇଆ ବୋଧେ ଭେଜିଟେରିଆନ୍ ଖାଇବ। ବୋଧ ହେଇଛି ପୁରା ପାଣି ଦେଇଦେଲେ, ମାଛ ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆଉ ଥରେ ମାଛ ପକେଇଦେବ ନା କ'ଣ? ତ ଭଜାଟା ତ ହେଇଗଲା ଆଗରୁ, କେତେବେଳେ ହେଇଯାଇଛି ମାଛ ଭାଜି ସାରିକି, ଏଇଟା ବେସର ମାନେ ଆମର ମସଲାଟା କଷିଦେଇ କଷିଦେଇ ପାଣି ଦେଇଦେଇ ଏଇନା ମାଛ ଖାଲି ପକେଇଦେବେ ଆଉ। ଏମାନେ ତାଙ୍କର ବସିଛନ୍ତି, ତାଙ୍କ ପାଇଁ ଆଜି ଟିକେ ସମୟ ଦିଆହେନି, ଲୋକମାନେ ଟୋଟାଲ ଫ୍ରି ନାହାନ୍ତି ନା। ତ ମୁଁ ଏ କାମ ଟିକେ କରିପାରିବିନି, କାରଣ ଏ ଯେଉଁ ଝଡ଼ାଝଡ଼ି ଇଏ ସିଏ ମୁଁ ସେଗୁଡ଼ା କରିପାରିବିନି, ସ୍କୁଲ ନଯାଇ ଏହା କରାହେଉଛି। ହେଇ ହଁ, ଭାଇ ଆଜି ସ୍କୁଲ ଯାଇନି, କହିଲା ମୁଁ ଆଜି ଯିବିନି ଟିକେ, ଆଉ ଟିଭି ଦେଖୁଥିଲା, ଏବେ ଆସି ଏଠି ପଡ଼ିଛି। ହଁ ବାଜିବ ସେଠି, ହେଇ ଘରକୁ ଗଲା। ତୁ କ'ଣ ମାଛ ଖାଇବୁ ନା ଛତୁ ଖାଇବୁ? ହଁ କେଉଁଟା ଖାଇବୁ କହୁନୁ? ଛତୁ। ଛତୁ ମାଛ ଖାଇବୁନି କାଇଁ, ଭଲ ଲାଗୁନି? ଟିକେ ଟିକେ ହଁ, ପେଟି ପେଟି ଖାଇବୁ? ନାଇଁ, ଯେଉଁଟା ଖାଇବୁ ଗୋଟେ କ'ଣ ଖାଇବୁ କହ? ମାଛ। ମାଛ ହଁ କହୁଛି ମାଛ ଖାଇବ, ତାର ଇଚ୍ଛା ଅଛି ତାମାନେ ମାଛ ଖାଇବୁ। ଏଠି ଲୋପା ମଧ୍ୟ ତାଙ୍କର ଛତୁ ପ୍ରସ୍ତୁତ କରୁଛନ୍ତି। ଛତୁ କାଇଁ ଏତିକି ହେଇଗଲା? ହେଇ ଛତୁ ଭଜାଟା, ଏଇଟା ଛତୁ ଭଜା ହେଇଯାଇଛି ପୁରା। ଏଠି ଆଳୁ ବି ସିଝା ହେଇକି ଛଡ଼ା ହେଇଯାଇଛି, ଏବେ ମସଲା କଷି କେମିତି ଦେଖିବା ଲୋକ ଆମ ପୁରା। ଏଇଟା କି ମସଲା ପାଇଁ କ'ଣ ବଟା ହେଇଛି? ସୋରିଷ ମସଲା ହେଲା, କ'ଣ ବଟା ହେଇଛି? ବେସରା ହେବ ତ? ଡାଲି ବେସରା ହେବ, ଆମେ ସାଧା ଖାଇବୁ ଯେଉଁଟା। ଡାଲି ଯଦି ଭଲ ବି ନ ଲାଗିଲା ହଁ, ଖାଲି ବେସରା ନେଇ ଖାଇବା ଆଉ କାଇଁ, ଡାଲି ଭଲ କାଇଁ ଲାଗିବନି, ଡାଲି ସେମିତି ହେବ। ତ ଲୋକମାନଙ୍କ ହେଇ ପୁରା ରାନ୍ଧିବାରେ ବ୍ୟସ୍ତ ଏପଟେ ରାଜି, ଆଉ ମସଲା ଖାଲି କଷି ଦେଉଛନ୍ତି। ବେସରା କରିବି, ହଳଦିଆ ହଳଦିଆ ସୋରିଷ, ହଁ ସୋରିଷ ବାଟଣ ନା କ'ଣ କୁହନ୍ତୁ? ଆଉ ସମସ୍ତେ ତ ଆଇଁଷ ଖାଇବେ, ଆମ ଦୁଇ ଜଣଙ୍କୁ ଛାଡ଼ିକି ଆଉ, ବାପା ବି ଆଇଁଷ ଖାଇବେ, ମାଛ ଖାଇବେ। ଏଇଟା କ'ଣ ଦିଆହେଲା? ଟମାଟୋ ପେଷ୍ଟ, ଟମାଟୋ ବାଟିକି ଦେଇଦେଇଛନ୍ତି, ତାପରେ ଛତୁ ପକେଇବ। ହଁ ମାନେ ଛତୁ ବେସରା କରିବା ପାଇଁ ଦେଖିବା ଛତୁଟା କେମିତି ବେସରା ହେଉଛି, ମୁଁ ତ କେବେ ଜାଣିନି କେମିତି ହୁଏ, ଖାଇଛି କେବଳ ହଳଦୀ ପଡ଼ିଲା ହେଇ ଆଳୁ ତାପରେ ପଡ଼ିବ। ଏଇଟା କ'ଣ? ଏଇଟା ଲଙ୍କା ଗୁଣ୍ଡ, ଲଙ୍କା ଯେଉଁ ଶୁଖିଲା ଲଙ୍କା ଶୁଖା ହେଇକି ବଟା ହେଇଛି, ଭଜା ଆସିଲା ପରେ ବଟା ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମସ୍ତେ ଆଇଁଷ ଖାଉଛନ୍ତି, କିନ୍ତୁ ଆମେ ସାଧା ଖାଉଛୁ ଏଇ ଛତୁ ଆଉ ଡାଲି ଆଉ କୋବି ଭଜା, ଆଉ ଏଠି ମିକ୍ସଚର୍ ଥୁଆ ହେଇଛି, ଲୋପାମୁଦ୍ରା ହେଇ ଖାଉଛନ୍ତି। କ'ଣ ସାଧା ଖାଇ ଭଲ ଲାଗୁଛି ନା ଆଇଁଷ?
ଆଇଁଷ ତ ଆମେ ଖାଇବୁନି, ଗୋଟେ ମାନସିକ ଅଛି ଆମର, ସେଇଟା ଆମେ ପଛରେ କହିବୁ କାହିଁକି ମାନସିକ ରଖିଛୁ, ତ ପଛରେ କହିବୁ ଆପଣଙ୍କୁ ନିଶ୍ଚିତ କାହିଁକି ଆମେ ଆଇଁଷ ଛାଡ଼ିଛୁ। ତ ଆଜି ଖାଇଦେବା ଆମେ ଛତୁ ବେସରଟା ହେଇଛି, ଡାଲିଟା ହେଇଛି, ମାଛ, ତ ଆମେ ଆଗେ ଖାଇଦେବା। ଲୋକମାନେ ତାହେଲେ ଆମେ ଷ୍ଟାର୍ଟ କରିସାରିଲୁଣି ଆଜି ନାଇଁ, ଛୋଟ ମାଛଟା ବି ଛତୁଟା ଟେଷ୍ଟ, ମାଛ ଠାରୁ ଛତୁଟା ଟେଷ୍ଟ ନୁହେଁ କି, ତ ଖାଇଦେବା। ବହୁତ କିଛି ଆଇଟମ୍ ଅଛି, ଦେଖିବା ଟେଷ୍ଟ କରିବା ଛତୁ ଆଇଟମ୍। ବଢ଼ିଆ ହେଇଛ ବେସରଟା, ବଢ଼ିଆ ତରକାରୀ ତ ଭଲ ଲାଗେନି, ବେସରଟା କିନ୍ତୁ ଭଲ ଲାଗେ ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଛାତ ଉପରକୁ ଆସିଛୁ, ଲୋକଙ୍କ ଭିତରେ ଅଟା ଚକାଡ଼ିବି ବର୍ତ୍ତମାନ, ଅଟା ଚକାଡ଼ିବି ତ ଚକଡ଼ ମୁଣ୍ଡ ସେଠି, ମୁଣ୍ଡ କୁଣ୍ଡେଇବି, ଅଟା ବି ଚକଡ଼ିବି, ଦୁଇଟା କାମ କରିବି, ଚୁଟି ପଡ଼ିବନି ତା ଦେହରେ, ଏଇଟା ମୁଁ ଇଆଡ଼କୁ କରିଦେଉଛି, ତମେ ସିଆଡ଼େ ଯାଇ ଆଗେ ଚୁଟି କୁଣ୍ଡା, ତାପରେ ଅଟା ଚକଡ଼ିବ, କାରଣ ଅଟାରେ ଯଦି ଚୁଟି ପଡ଼ିବ ସରିଲା। ଆଉ ଗୋଟେ କଥା ହେଉଛି, ମୋର ଆପଣମାନଙ୍କ ପାଖରେ ଗୋଟେ ସ୍ପେଶିଆଲ ରିକ୍ୱେଷ୍ଟ ଅଛି, କ'ଣ ନା, ମୁଁ ଆଜି ଅଡ଼ିଏନ୍ସ ରିଟେନସନ୍ ଚେକ୍ କରୁଥିଲି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, ଯେ ଆମର ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ରେଗୁଲାରଲି, ସେମାନଙ୍କ ଭିତରୁ 90% ଲୋକ ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ 10% ଲୋକ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ 90% ଆମର ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ସବସ୍କ୍ରାଇବ୍ କରନ୍ତୁ ଯଦି ଆମର ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଆମର କେମିତି ଲାଗୁଛି, ଭଲ ଲାଗୁଛି ଯଦି କୁହନ୍ତୁ, ଖରାପ ଲାଗୁଛି ବି ଯଦି ବି କୁହନ୍ତୁ, ତ ମୁଁ କିଛି ଚେଞ୍ଜେସ୍ ଆଣିପାରିବି। ଆଉ ଯଦି ପସନ୍ଦ କରୁଛନ୍ତି ଭିଡ଼ିଓକୁ ତେବେ ଲାଇକ୍ ବି କରନ୍ତୁ, ଆଉ କିନ୍ତୁ ଏଇଟା ହେଉଛି ସ୍ପେଶିଆଲ ରିକ୍ୱେଷ୍ଟ ଯେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ରେଗୁଲାର ଦେଖୁଛନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ରେଗୁଲାର ମାନେ 90% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କଲେ ଆମର ବି ମନୋବଳ ଟିକିଏ ଦୃଢ଼ ରହିବ। ମୋର ଏଇ ଗୋଟିଏ ରିକ୍ୱେଷ୍ଟ ଥିଲା ଯେ ଆପଣ ଟିକିଏ ଯେଉଁମାନେ ବି ରେଗୁଲାର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବର ବଟନ୍ ହେଉଛି ଆମର ଭିଡ଼ିଓ ଯେଉଁ ଦେଖୁଛନ୍ତି ତା'ର ରାଇଟ୍ ସାଇଡ଼୍ର ତଳେ ପୁରା ଯେଉଁ ଦେଇଛି ସବସ୍କ୍ରାଇବ୍ ଲେଖା ହେଇଛି, ସେଠି କ୍ଲିକ୍ କରନ୍ତୁ, ଆଉ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଘଣ୍ଟି ଉପରେ, ତ ସେଇଟା ଅନ୍ ହେଇଯିବ। ଅନ୍ ହେଲେ କ'ଣ ହେବ ନା, ଆପଣଙ୍କୁ ସବୁବେଳେ ଆମର କଣ୍ଟେଣ୍ଟଟା ମାନେ ଯାହା ବି ଭିଡ଼ିଓ ଆମର ଯିବ ସେଇଟା ଆପଣ ସବୁବେଳେ ଦେଖିପାରିବେ, ତ ଏଇ ସପୋର୍ଟଟା ଆପଣ କରନ୍ତୁ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ସପୋର୍ଟ କରିବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚକର ନଅଟା ଯେଉଁ ଚଢ଼େଇ ଉଡ଼ୁଛି, ମୋତେ ଲାଗୁଛି ମୁଁ ଚଢ଼େଇ, ତ ଆମ ଚଢ଼େଇ ଯେବେଠୁ ଉଡ଼ିଗଲାଣି, ଲୋକମାନଙ୍କର ଭାବୁଛନ୍ତି ଯେ ସିଏ ଆମର ଚଢ଼େଇ ହିଁ ଉଡ଼ିବେ, ମାନେ ଉଡ଼ିଗଲା ଯେଉଁ ଆମକୁ ଲାଗୁଛି ଏମିତି, ଯେଉଁ ଚଢ଼େଇଟା ଯାଉଛି ଆମକୁ ଲାଗୁଛି ସେଇ ଚଢ଼େଇ ହିଁ ଯାଉଛି, ଏହା ତ ସେ ସେମିତି ଲାଗୁଛି, ଛକି ଛକି ଲାଗୁଛି। ଲୋକମାନଙ୍କର ବର୍ତ୍ତମାନ ଅଟା ଚକଡ଼ିବା ଆରମ୍ଭ କଲେଣି, ଅଟା ଚକଡ଼ିଦେବେ ଶୀଘ୍ର ଶୀଘ୍ର, ତାଙ୍କ କାମ ଯାହା ଅଛି ରେଗୁଲାର ସେ ସାରିଦେବେ, ଏହା ତ ତାଙ୍କ ପ୍ଲାନ୍ ସବୁବେଳେ ରହେ, ସେ ଫ୍ରି ହେଇପାରିବେ। ଆମର ବର୍ତ୍ତମାନ ଚାଲିଛି ଅଟା ଚକଡ଼ା, ଏଇଟା କେତେ ସମୟ ଲାଗିବ, ଟିକେ ପାଣି ହୋଇଗଲା, ଟିକେ ପାଣିଆ ହେଇଗଲା, କ'ଣ କହୁଛନ୍ତି, ତ ଦଳି ଦଳି ସାଇଜ୍ କରିଦେବ, ଆଉ ଦଳି ଦଳି ସାଇଜ୍ କରିଦେବେନି, ତ ରୁଟି ଖାଇକି ପାଟିଟା ଟିକେ ଭଲ ଲାଗୁନି, ଟିକେ ଆଜି ନାନ୍ ଖାଇବାକୁ ଇଚ୍ଛା ହେଉଛି, ପାଟି ନାନ୍ ନହେଲେ ପୁରୀ ହେଇଗଲେ ବି ଚଳିବ, ଦୋପା ପତା କିନ୍ତୁ ମୋତେ ଅନେଇଲେଣି ସାଙ୍ଗେ ସାଙ୍ଗେ, କହୁଛି ପୁରୀ ସାଙ୍ଗକୁ କିଛି ତରକାରୀ, ଆଳୁ ଭଜା ନା ତରକାରୀ, ଦରକାର ପୁରୀ ସାଙ୍ଗକୁ ତ ସୋଲା ଯାଇ ତରକାରୀ, ନହେଲେ ତଡ଼ ନହେଲେ ଚଣା ମସଲା, ଯୋଉ ଚଣା ମସଲା କ'ଣ ମୁଁ ଜାଣିନି, କାବୁଲ ଛୋଲା, ବଡ଼ ସୋଲା, ବଡ଼ ସୋଲା ତ ବତୁରେଇଲେ ହେବନି, ମୁଁ ଦେଖେ ସୋଲା ଯାଇ ଦୁଇଟା ବତୁରେଇ ଦେଇ, ସୋଲା ଯାଇ ଖାଲି ସୋଲା ଯାଇ ତରକାରୀ, ସୋଲା ଯାଇ ତରକାରୀ କରିଦେଲେ ହବ, ପିଆଜ ପୁରା ଟିକେ ଟିକେ ଭାସୁଥିବ, ମସ୍ତ ଲାଗିବ। ତ ପୁରୀଟା ଦେହ ପାଇଁ ଭଲ ନୁହେଁ, ଗ୍ୟାସ୍ ଫ୍ୟାସ୍ ହେଇଯିବ, କିନ୍ତୁ କ'ଣ କରିବା, ପାଟିଟା ଭଲ ଲାଗୁନି, ପାଟି ବି ତ ସହିବା ଦରକାର, ପାଟିରେ ବି ତ କିଛି ମନ ଅଛି ନା ନାହିଁ, ଖାଲି ସବୁବେଳେ ଦେହ ପାଇଁ ଖାଇଲେ ହବ, ପାଟି ପାଇଁ ତ କିଛି ଖାଇବା ଦରକାର ନା ନାହିଁ, ପୁରୀ ଅଳ୍ପ ହେଇଗଲେ ଭଲ ମୋ ପାଇଁ, ତମେ ଖାଇଲେ ଧକ୍କା ହବ, କରିଦିଅ ନଣ୍ଡୁ ଦେଖିଲେ ସେ ମୁଁ ଖାଇବି, ତ ପୁରୀ ଟିକେ ସମସ୍ତଙ୍କ ପାଇଁ ହେବା ଦରକାର, ଦେଖିବା ଆଜି ପୁରୀ କରୁଛନ୍ତି ନା ନାହିଁ, ମୁଁ ତ କହିଲିଣି ପୁରୀ କରିବ, ବୋଉଙ୍କ ପରମିସନ ଆଗେ ନା, ସେ ଯାହା ଯେହେତୁ ମୁଖିଆ ନା, ତାଙ୍କ ପରମିସନ ନେଇକି ତାପରେ କରା, ନହେଲେ ଚିଲେଇବେ ଆମକୁ, ମୋ ତେଲ ସରିଗଲା, ମୋ ପାଣି ସରିଗଲା, ମୋର ଏଇଟା ସରିଗଲା, ଏମିତି ଏମିତି କହିବେ, ମୋତେ ଘ୍ୟାସ ହେଇଯିବ, ତୋ ଦେହ ଖରାପ, ଏମିତି କହିବେ, କାଇଁ ସେଇଟା କରୁଛୁ, ତୁ ତ ଖାଇବୁନୁ, କାଇଁ ସେଇଟା କରୁଛୁ, କାଇଁ ସେଇଟା କରୁଛୁ, ତ ଏମିତି କହିବେ, ତ ସେମିତି ତାଙ୍କ ପରମିସନ ନେଇ ଟିକେ କରିବାଟା ଭଲ ହବ। ଅଟା ସେ ଚକଡ଼ ଦିଅନ୍ତୁ, ସନ୍ଧ୍ୟା ବି ହେଇଆସିଲାଣି, ପିଲାମାନେ ବି ବର୍ତ୍ତମାନ ଆସିଛି, ରାନୁ କ'ଣ ହେଉଛି, ଏଇ ରାନୁ ଯେଉଁ ନା କାଶିକି ଟୁଲ ଉପରେ ସିଙ୍ଗାଣି ପକେଇ ସାରିଲାଣି।
ଆଉ ପିଲାମାନେ ତ ଏବେ ପଢ଼ୁଛନ୍ତି, କଳ୍ପନୀ ତାର ସେପଟରେ ପଢ଼ୁଛି, ତା ନାନୀ ପଳେଇଗଲାଣି ତା ଦେହ ଖରାପ ଥିଲା ବୋଲି, ଏପଟେ ଏମାନେ ପଢ଼ିବାରେ ଆକ୍ଟିଂ କରୁଛନ୍ତି। କେତେ ଜଣ ହେଉଛନ୍ତି ଭଲ ଆକ୍ଟର ଜଣେ, କାହ୍ନା ପୁରା ଜାମା ଯୋଡ଼ ହେଇଯାଇଛନ୍ତି ତେଲୁଗୁ ଫିଲ୍ମ ହିରୋ ଭଳିଆ। ଆଉ ପ୍ରକାଶ ତାର ତ ଭିଲିଆନ ଭଳିଆ ଲୁକ୍ ସବୁବେଳେ, ଋତୁ ତାର ସବୁବେଳେ ଡିରେକ୍ଟର ଭଳିଆ ଲୁକ୍, ଡିରେକ୍ଟର ତ କୋଚ। ଆଉ ଇଏ ହେଉଛନ୍ତି ଆମେ ଢୋଳା ଭାଇ, ଆଉ ଢୋଳା ଭାଇ ଯେତେବେଳେ ଦୁଇ ଚାରି ଥର ଘୁମେଇ ସାରିଦେଲି, ଆଜି ଫାଙ୍କା ଅଛି ତ ସେଥିପାଇଁ ଘୁମା ହେଇନି, ନାଇଁ ଟାଇମ ହେଇନି ଘୁମିବାର। ଘୁମିବା ଟାଇମ କେତେବେଳେ ଘୁମିବା ଟାଇମ କେତେବେଳେ ଆଠଟାରୁ ଆଠଟାରୁ ସାଢେ ଆଠଟା ହେଉଛି ଘୁମିବା ଟାଇମ। ଆଉ ସେପଟେ ସେ କ'ଣ ତାଙ୍କର ପ୍ରତିମା କହୁଛି ମୁଁ ଏ ଗଣିତଟା କରିଦେବି, ରୂପାଲି କହୁଛି ନା ତୁ କରିପାରିବିନି, ପ୍ରତିମା କହିଲେ ଦେଖିବା କରିପାରିବିନି। ଆଉ ରାନୁ ତାର ଯେମିତି ଭଲ ପିଲା କି ସବୁବେଳେ ତୋ ପାଖକୁ ପଳେ, ତୋ ପାଖକୁ ପଳେ, ଏଇଠି ପଳେ, ଘରେ ଗୁଞ୍ଜା ହେଇଯିବ। ତ ପିଲାମାନେ ହିଁ ବସିଗଲେ ତାଙ୍କ ଜାଗାରେ ସମସ୍ତେ, ବୋଲେ ପରୀକ୍ଷା ସରିଲେ ଯୋଉ ସ୍କୁଲ ଖୋଲିଲେ ପରୀକ୍ଷା ହବ ଏଫ୍ଏ ଥ୍ରୀ। କି ପରୀକ୍ଷା ଏଫ୍ଏ ଥ୍ରୀ ଫର୍ମେଟିଭ୍ ଥ୍ରୀ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ଆନାଲିଟିକ୍ସରେ 90% ଅଡ଼ିଏନ୍ସ ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି ଯେଉଁମାନେ ରେଗୁଲାର ଦେଖୁଛନ୍ତି। ତ ଆମକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆମେ ଅନୁରୋଧ କରୁଛୁ ଆପଣଙ୍କ ନିକଟରେ। ଆମେ